ବର୍ଷ ଖରାକା ପାଣି ପାଣି କିଛି ନାହିଁ ବର୍ଷା ନାହିଁ କେମିତି ଚାଷ ହବ ଠିକ ଆଉ କଣ ପାଣିପାଗ ବିଭାଗ କହୁଛି ଏ ବର୍ଷ ବେଶୀ କମ ବର୍ଷା ହବ। ହୋଇ ପରା ସେଟା ବଡ ବାଧା ବଡ କେମିତି ବାଧା କରିବେ ଚାଷୀ ମନ ନା ଶୁଣିଲୁ କି ଜାତି ହେଇଗଲା ଜାଣିଲ ଗୋଟେ ଏମିତି ଜାତି ଆଉ କହିବ କି କିସରେ ଜାତି ହେଇଗଲା କହୁଛୁ? କିସ୍ ଜାତି ସବୁ ତ ଜାତି ଆଉ କି ଜାତି କଣ? କିସ୍ ଏବେ କିସ୍ ହେଇଯାଉଛି ପୁଣି ଏବେ ଭୋଟର ଲିଷ୍ଟରେ ଓ ଭୋଟର ଲିଷ୍ଟ ଜାତି କଥା ହଁ କହୁଛୁ? ସେଟା ପାଇଁ ମୋ ମାଇଣ୍ଡ ବହୁତ ଟେନସନ ହେଇଗଲା କିଛି ଭୋଟର ଜାତି ଲିଷ୍ଟ ହେଲେ ତୋର କି ଟେନସନ ହେଲେ ଟେନସନ ସବୁ ଜାତି କାମ ଆମ ଘରର ସବୁ ଜାତି ସେ କି ଜାତି ଅଛି କହ ଜାତି ବୋଇଲେ ମୋର ବାପା ମରିଯାଇଛି ଭୋଟର ଲିଷ୍ଟରେ ନାଁ ଅଛି ମୋର ମାଇକିନା 3 ବର୍ଷ ହେଲା ଭୋଟର ଲିଷ୍ଟରେ ନାଁ କାନ ତ ଭଉଣୀ? ବାପାର ଭଉଣୀ ମୋର ବିବାହ ହେଇକି ଗଲାଣି 4 ବର୍ଷ ହେଲାଣି ଓ ତାର ନାଁ ଅଛି ଓ ଇଟା ତୁଇ ଜଟି ବୋଲି ଭାବୁଛୁ କି? ଜାତି କା କି ଜାତି ଏଇଟା? ଆମ ଦାଦାଙ୍କର ଆହୁରି ବଡ ଜାତି ଆରେ କିଛି ଦିଟା ଜାତି ଜାଗାରେ ନାହିଁ। ନାଁ ଅଛି ଦିଟା ଜାଗାରେ ଏଇଟା କି- ମାଇଣ୍ଡ ବହୁତ ଟେନସନ ହେଇଗଲା କିଛି ଜାତି ନାହିଁ ମୋ ହଁ। ସମାଧାନ ଅଛି। କି ସମାଧାନ କି ସମାଧାନ? ର ସମାଧାନ କରିବା ନା ଆଉ ଏଇଟା ଗୋଟେ ଜାତି ତୁ ଭାବୁଛୁ କି? କି ସମାଧାନ ଆହୁରି ଏବେ ଭୋଟ ପଳେଇ ଆଉଛି ସରକାରର ଏଇଟା ବଡ ଜାତି କାମ ଜାତି ନାଇଁରେ ବାବୁ ସରକାରକୁ ଗାଳି କଲେ କିସ ହବ ତୁ ଜାଣିଛୁ କି ସରକାର ଏଟା ପାଇଁ କେତେ କାମ କରୁଛି କିସ୍ କରୁଛି ସରକାର କାହାର ଭୋଟର ଲିଷ୍ଟରେ ନାଁ ନାହିଁ ମଲା ଲୋକର ନାଁ ଅଛି କାହାର ଦି ଥର ନାଁ ଅଛି ମଲା ଲୋକ ଭୋଟ ଦେଇ ଆଇବ କି ଭଲ କହୁଛନ୍ତି ଠିକଟା ଏକା ସେଇ ବିଜାର ଯାକ ଛିଡେଇବା ପାଇଁ ଆମ ସରକାର ଏବେ ସାର ଆଣିଛନ୍ତି। ସାର୍ ହଁ ୟୁରିଆ ସାର୍ ନା ପଟାସ ସାର୍ ସେଟା ନାଇଁ ମ ହଁ यूरिया पोटास सार नहीं सार SIR बोले स्वतंत्र सघन संशोधन ହେଲେ କିସ୍ଟା ସେଟା କିସଟା ବୋଲେ ନା ଭୋଟର ଲିଷ୍ଟରେ ମଲା ଲୋକମାନଙ୍କର ନାଁ ଅଛି ଆଉ ଜଣ ଜଣଙ୍କର 3 ଥର ଲିଷ୍ଟରେ ନାଁ ଅଛି ଆଉ ଇ ଗାଁ ଲୋକ ଆଉ ଗୋଟେ ଗାଁକୁ ପଳେଇଛନ୍ତି ଏ ସବୁ ଜଟି ଯାକ ଭୋଟର ଲିଷ୍ଟରେ ସଂଶୋଧନ କରାଅ ସଂଶୋଧନ କରିକି ପୁରା ଗୋଟେ ନିର୍ଭୁଲ ଲିଷ୍ଟ ବାହାର କରାଅ ସେଟା କରିବା ପାଇଁ ଆମ ସରକାର ଏବେ ସଚେତନ ହେଇକି ଏଇ ସାର କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଛନ୍ତି। ଓହୋ ओह नाई म सरकार आमर भल पाई काम करुछि हेले जो आज्ञा माने घर को आइबे लेखिबा पाई खाली सरकार कले हबो नै लोक माने आउरे सचेतन हबार अछि आम घर रो ठीक डाटा सबु दबार अछि जो आज्ञा माने आइबे लेखिबा को तांको ठीक जिंस लेखिबा को देले का ए जो सरकार एडा बड़ कार्यक्रम करछि सेटा ठीक रे चालिबो बुझलो ना ସତ ନା ଆଉ ଯଦି ଆଜ୍ଞା ମାନେ ଆଇବେ ତାଙ୍କୁ ସମାନ ଠିକ ତଥ୍ୟ ନଦେଲେ ଆଉ ସେଟା କେମିତି ହବ ସେ ଯୋଉ ଭୁଲ ହେଇଥିଲା ସବୁ ଭୁଲ ହବ हां ଏବେ ଏଟା ପାଇଁ ଆମେ ଠିକ ତଥ୍ୟ ଦବାର ଅଛି। हां ଏ ଗାଁଟା ଉପରେ ସେ ଗାଁଟା ମୁଁ ଏ ଗାଁଟା ନାଇଁ। ଅଛି ଗୋଟେ ଘରକୁ ଯାଇକି ଆମେ ତମମାନଙ୍କୁ ଡିଟେଲ୍ସ ଇନଫର୍ମେସନ ମାଗି ଆସା ଏ ଦେଖେ ଏଠି ଦେଖ ଏ ଆଜ୍ଞା ମନେକା ସବୁ ଲେଖୁଛନ୍ତି ଘର ବସିକି ହଁ, ଏ ଘର ଆଜ୍ଞା, ଘର ଆଜ୍ଞା, ବୁଲିକି ଆଜ୍ଞା। ଲେଖୁଛନ୍ତି ସାତ ଆସ ଆଜ୍ଞା ଆସ ଏ ଡାକ୍ତର ବୁଝେଇ ଦବ ଆସ ଆଜ୍ଞା ଆମ ଗାଁ ଆଜ୍ଞା ସେଟା ହଁ ଏ ଅଙ୍ଗନବାଡି ଦିଦି ଆଶା ଦିଦି ତାଙ୍କ ମନେକା ଲେଖୁଛନ୍ତି ଏସ୍ଆଇ ରେ ତାଙ୍କ ସାର୍ ମାନେ ତାଙ୍କେ ଗାଁ ଲେଖୁଛନ୍ତି ଆସ ଆଜ୍ଞା ଆସ ଆମ ବାବୁ ଟିକେ ବୁଝେଇବ ଆସ ଓ ନମସ୍କାର ନମସ୍କାର ମଉସା ନମସ୍କାର ନମସ୍କାର ଭଲ ଆଜ୍ଞା ଅଛ ନା ସମସ୍ତେ ହଁ, ହଁ। ହଁ ହଁ ଆମ ବାବୁ କହୁଛି ଆଜ୍ଞା କିସ ଏସ୍ଆଇଆର୍ ହଁ ହଁ ସେଟା ଏକା ଆମର ଇଲେକ୍ସନ କମିଶନ ନେଇକି ହଁ। ପ୍ରତି 20 ବର୍ଷକୁ ଥରେ ଏସ୍ଆଇଆର୍ କାର୍ଯ୍ୟକ୍ରମ କରୁଛନ୍ତି ଓହୋ 2002 ରେ ହେଇଥିଲା ହଁ ଏବେ 2025 ରେ ଆମର ଏସ୍ଆଇଆର୍ ଅଛି ଏସ୍ଆଇଆର୍ ମାନେ ଆମର ନିର୍ବାଚନ କମିଶନ ଦ୍ଵାରା ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଚାଲୁଛି ଯୋଉଥିରେ କି ଭୋଟର ତାଲିକାରେ ତମ ନାଁ ଯାକ ଭୁଲ ରହୁଛି ହଁ ହଁ ତାପରେ ସେଥିରେ ବୟସ ଭୁଲ ରହୁଛି ହେଇ ଆଜ୍ଞା ଗୋଟେ ଲୋକର 2ଟା ଜାଗାରେ ନାଁ ସେମିତି ରହିଯାଉଛି ହେଇଛି ପରା ହଁ ମରିବା ଲୋକର ନାଁ ରହୁଛି ଗୋଟେ ଲୋକ ସେ ଗାଁକୁ ପଳେଇଥିବ ଏଠି ରହୁନଥିବ ତା ନାଁ ବି ଆମ ରହୁଛି ବାପାର ମରିଯାଇଛି ହଁ, ତାର ନାଁ ହଁ, ଅଛି ଏ ସବୁ ଯାକ କାଟିକିରି ଆମେ ଗୋଟେ ନିର୍ଭୁଲ ଭୋଟ ତାଲିକା ପ୍ରସ୍ତୁତ କରିବୁ ସେଥିପାଇଁ ସରକାର ଆମକୁ ଫର୍ମ ଦେଇଛନ୍ତି ସେଥିରେ ଆମେ ସବୁ ଡିଟେଲ ଲେଖିବୁ 2002 ର ବିଷୟବସ୍ତୁ ଲେଖିବୁ
ଲେଖିକି ଘର ଘର ବୁଲିକି ତମକୁ ପଢେଇବୁ, ତମର ପ୍ରମାଣ ପତ୍ର ଯାହା ଅଛି ତାକୁ ନେବୁ, ନେଇକି ଆମେ ସେ କାର୍ଯ୍ୟକ୍ରମ ଅଛି। ସେଥିପାଇଁ ମୋ ସାଙ୍ଗରେ ଗୋଟେ ସ୍ୱେଚ୍ଛାସେବୀ ଭାଇ ଅଛନ୍ତି, ଆମର ଅଙ୍ଗନବାଡି ଦିଦି ଅଛନ୍ତି, ଆଶା କର୍ମୀ ମଧ୍ୟ ଅଛନ୍ତି। ଆମର ଅଙ୍ଗନବାଡି ହଁ, ଏମାନେ ଆମକୁ ସହାୟତା କରିବେ। ଆମେ ପ୍ରତ୍ୟେକ ଘର ଗଲୁ। ହେଲେ ଆପଣ ମାନଙ୍କର କାମ କଣ? ଆମେ ଯେତେବେଳେ ଯାଉଛୁ ଆପଣ ମାନଙ୍କ ଘରକୁ ନିର୍ଭୁଲ ଭାବରେ ସବୁ ସତ କଥା କହିବାକୁ ପଡିବ, ନହେଲେ କେମିତି ହବ? ନାଇଁ ନାଇଁ ସେଟା ତ ସତ କଥା। ସତ କହିବାର ଅଛି, ମିଛ କହିଲେ ହବ ନାହିଁ। ଆମର ଯୋଉ ଏସଆଇଆର ଚାଲିଛି, ନିର୍ଭୁଲ ଭୋଟ ତାଲିକା ଯୋଉ ପ୍ରସ୍ତୁତ ଚାଲିଛି, ସମସ୍ତେ ଏଥିରେ ମିଳିମିଶି ଆମେ ସମସ୍ତେ ନିର୍ଭୁଲ ଭାବରେ ସତ କଥା କହିବା ଏବଂ ଆମର ନିର୍ବାଚନ କମିଶନକୁ ସହାୟତା କରିବା ଏବଂ ଗୋଟେ ନିର୍ଭୁଲ ଭୋଟ ତାଲିକା ପ୍ରସ୍ତୁତ କରିବା, ଯୋଉଟା କି ଆମର ବିକଶିତ ଭାରତରେ ଆମେ ଜଣେ ସଚୋଟ ନାଗରିକ ହେଇପାରିବା। ତ କରିବା ତ ସମସ୍ତେ କରିବା ନା? ନିଶ୍ଚିତ ଭାବରେ କରିବା। আসরে আস এসআইআর প্রক্রিয়ারে ভাগ নেবা আস।